ଆରେ ପିଲାମାନେ କାଲି ଏକ୍ଜାମ ଅଛି। ତମେ ମାନେ ଏକ୍ଜାମ ପାଇଁ ପ୍ରିପାରେସନ ହେଇଛ କି ନାହିଁ? ସାର୍ ଆମେ ଏକ୍ଜାମ ପାଇଁ ସମସ୍ତେ ପ୍ରିପାରେସନ ହେଇ ସାରିଛୁ। ସେଠାରେ ଗୋଟିଏ କାଉ ବସିଥାଏ। ସେ ଏକ୍ଜାମ ପାଇଁ ପ୍ରିପେୟାର ହବ କଣ? ସେ ଘରକୁ ଗଲେ କେମିତି କ୍ରିକେଟ ଖେଳିବ ସେ କଥା ଭାବୁଥାଏ। ଆରେ କାଉ, ତୋର ଏକ୍ଜାମ ପାଇଁ ପ୍ରିପେୟାରେସନ ସଇଲାନି କି ନାହିଁ? ହଁ ସାର୍, ଆପଣ ଖାଲି ବଲ୍ ପକାନ୍ତୁ, ମୁଁ ଖାଲି ଛକା ଚୌକା ବର୍ଷା କରିଦେବି। ଚୁପ୍, ତୁ ଏକ୍ଜାମ ପାଇଁ ପ୍ରିପେୟାରେସନ ହଉଛୁ ନା ଖାଲି କ୍ରିକେଟ ଘରେ ବସିକି ଖେଳୁଛୁ? ସାର୍ ମୁଁ ପଢୁଛି। ଆଚ୍ଛା, କହିଲୁ କମଳାକୁ ଇଂଲିଶରେ କଣ କହନ୍ତି? ସାର୍ ଆପଣ ମତେ ଏତେ ସହଜିଆ ପ୍ରଶ୍ନ ପଚାରୁଛନ୍ତି। ସାର୍, କମଳାକୁ ଇଂଲିଶରେ ପୁରା ଆପଲ କହନ୍ତି। କାଉର ଏମିତି ଉତ୍ତର ଶୁଣି ସବୁ ଚଢେଇ ମାନେ ହସନ୍ତି। ହଁ, ଦେଖିଲି ତୁ କେମିତିଆ ପ୍ରିପେୟାରେସନ ହେଇଛୁ। ପିଲାମାନେ ମୋ ବେତଟା ଟିକେ ଦେଲ। ସାର୍ ମୁଁ କଣ କିଛି ଭୁଲ କରିଦେଲା କଣ? ଆରେ ଗଜମୂର୍ଖ, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଁ ସାର୍, ମୋର ମନେ ଥିଲା ସାର୍, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଉ ପିଲାମାନେ, ଆଜି ତ ସ୍କୁଲ ଛୁଟି ହବା ବେଳ ହେଲାନି। ତମେ ମାନେ କାଲି ଏକ୍ଜାମ ପାଇଁ ପ୍ରିପେୟାରେସନ ହେଇ ଆସିବ। ହଁ ସାର୍, କାଲି ଆମେ ଶୀଘ୍ର ସମସ୍ତେ ଆସିବୁ। ତାପରେ ସବୁ ଚଢ଼େଇ ମାନେ ନିଜ ନିଜ ଘରକୁ ଚାଲି ଯାଆନ୍ତି। ତା ପରଦିନ ସକାଳ ହୁଏ। ମା ମତେ ଶୀଘ୍ର ରେଡି କର, ମୁଁ ଏକ୍ଜାମ ପାଇଁ ଯିବି ପରା। ମା, ଚିଲ ସାର୍ କହୁଥିଲେ ଶୀଘ୍ର ଆସିବା ପାଇଁ। ହଁ, ମୁଁ ତତେ ଏବେ ଶୀଘ୍ର ରେଡି କରିଦଉଛି। ତାପରେ ଟିକି ଚଢେଇକୁ ରେଡି କରି ତା ମା ଏକ୍ଜାମ ପାଇଁ ପଠେଇ ଦିଏ। ଟିକି ଚଢେଇକୁ ବାଟରେ କାଉର ବାପା ଦେଖା ହୁଏ। ଆରେ ଟିକି, ତୁ ଆଜି ସକାଳୁ ସକାଳୁ କୁଆଡେ ଯାଉଛୁ କି? ଅଙ୍କଲ, ଆଜି ଆମର ଏକ୍ଜାମ ଅଛି, ସେଥିପାଇଁ ମୁଁ ଯାଉଛି। ହଉ ତୁ ଯା, ମୁଁ ଯାଇ ଦେଖେ ଆମ ଟୁକା ଘରେ କଣ କରୁଛି। ତାପରେ କାଉର ବାପା ଘରକୁ ଯାଏ। ସେତେବେଳେ କାଉଟି ନିଘୋଡ଼ ନିଦରେ ଶୋଇଥାଏ। ହଇରେ ବାଳୁଙ୍ଗା, ତୁ କଣ ଏତେବେଳ ଯାକେ ଶୋଇଛୁ? ତୋ ସାଙ୍ଗମାନେ ସ୍କୁଲରେ ଏକ୍ଜାମ ଦେବା ପାଇଁ ସେମାନେ ସବୁ ଯାଇନା ସ୍କୁଲରେ ପହଞ୍ଚିଲେଣି, ତୁ ଏତେବେଳ ଶୋଇଛୁ? ବାପା, ତମେ ସତ କହୁଛ? ମୋର ଡେରି ହେଇଗଲାଣି ବୋଧେ, ଆଉ ମୁଁ ଯାଉଛି ସ୍କୁଲ ଯିବି, ମୋର ଆଜି ଏକ୍ଜାମ ଅଛି। ଆରେ କଣ ଦିଟା ଖାଇକି ଯା। ବାପା, ମୋର ଡେରି ହେଲାଣି, ମୁଁ ଆସିଲେ ଖାଇବି। ଏମିତି କହି କାଉଟି ତରବର ହୋଇ ଏକ୍ଜାମ ଦେବା ପାଇଁ ଚାଲିଯାଏ। ସେତେବେଳକୁ ଏକ୍ଜାମ ଆରମ୍ଭ ହୋଇଯାଇଥାଏ। ଆରେ କାଉ, ଆଜି ବି ତୋର ଡେରି ହେଇଛି। ମୁଁ ତୋତେ କହିଥିଲି ପରା କାଲି ଏକ୍ଜାମ ଅଛି, ତୁ ଶୀଘ୍ର ଆସିବୁ ବୋଲି। ସରି ସାର୍, ମୋର ଟିକେ ନିଦ ହେଇଯାଇଥିଲା ତ, ମୁଁ ଏକ୍ଜାମକୁ ଆସିବା ପାଇଁ ମୋର ଟିକେ ଡେରି ହେଇଗଲା। ହଉ ଯା ଏକ୍ଜାମ ଦବୁ। ତାପରେ କାଉ ଏକ୍ଜାମ ଦେବାକୁ ଯାଏ। ଏକ୍ଜାମ ପେପରକୁ ଦେଖି କାଉ କୁହେ, ଏଗୁଡ଼ାକ କଣ ଭାରି କଷ୍ଟ ପ୍ରଶ୍ନ ହେଇଛି। ସାର୍ ବୋଧେ ମତେ ଭୁଲରେ ଆଉ କାହା ପ୍ରଶ୍ନ ମତେ ଦେଇଛନ୍ତି। ସାର୍ ଆପଣ କଣ ମତେ ଭୁଲରେ ଆଉ କାହା କ୍ୱେଶ୍ଚିନ୍ ଦେଇଛନ୍ତି କି? ତୁ ତ ସବୁବେଳେ କ୍ରିକେଟ ଖେଳରେ ମାତିଲୁ। ତୁ ସିନା ବହି ଦେଖିଥିଲେ ଜାଣିଥାନ୍ତୁ ଏଇଟା କାହାର କ୍ୱେଶ୍ଚିନ୍ ବୋଲି। ଚିଲ ସାର୍ଙ୍କର ଏମିତି କଥା ଶୁଣି ସବୁ ପିଲାମାନେ ଜୋରରେ ହସିଲେ। ଚୁପ୍, ତମେମାନେ ସବୁ ଏବେ ଆଉ ପାଟି କରନି। ଚୁପଚାପ ହୋଇ ତମେମାନେ ସବୁ କ୍ୱେଶ୍ଚିନ୍ର ଉତ୍ତର ଲେଖ। ବିଚରା କାଉ କ'ଣ କରିବ? ସେ ତ ଆଗରୁ କେବେ ବହି ଦେଖିନି। ସେ ପୁଣି ସକାଳୁ ସକାଳୁ ଉଠିକି ଆସୁଛି। ସେ ସେଇ ଏକ୍ଜାମ ରୁମ୍ରେ ନିଘୋଡ଼ ନିଦରେ ଶୋଇଯାଏ। କିଛି ସମୟ ପରେ ଏକ୍ଜାମ ସରିଯାଏ। ସେତେବେଳେ କାଉଟିର ନିଦ ଭାଙ୍ଗେ। ଆରେ, ମୁଁ ତ ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ମୁଁ ତ କିଛି କ୍ୱେଶ୍ଚିନ୍ର ଆନ୍ସର ଲେଖିନି। ଏବେ ମୁଁ କ'ଣ କରିବି? କାଉଟି ତାପରେ କ'ଣ କଲା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ଟି ଖୁବ୍ ଶୀଘ୍ର ଆସୁଛି।